ତେଣୁ ବର୍ତ୍ତମାନ ଯାଏ ଯେତିକି ତଥ୍ୟ ଆସିଛି ତାକୁ ଭିତ୍ତି କରି ଆମେ କ'ଣ କଲେ ଏଥିରୁ ରକ୍ଷା ପାଇପାରିବା ସେ ବିଷୟ ଆମେ ଆଲୋଚନା କରିବା। ପ୍ରଥମେ ମୋଟେ ଆତଙ୍କିତ ହେବାନି, ପ୍ୟାନିକ୍ ହେବାନି, ଆମେ ସତର୍କ ହେବା କିନ୍ତୁ ପ୍ୟାନିକ୍ ହେବାନି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସମସ୍ତେ ଭ୍ୟାକ୍ସିନ୍ ନେଇଯିବା, କାରଣ ଆଫ୍ରିକାର ଯେଉଁ ତଥ୍ୟ ମିଳିଛି ଯେଉଁମାନେ ଓମିକ୍ରନ୍ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ଅଧିକାଂଶ ଲୋକ ଭ୍ୟାକ୍ସିନ୍ ନେଇନାହାନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କର ବହୁତ କମ୍ ସିମ୍ପଟମ୍, ସେ ବହୁତ ଶୀଘ୍ର ପଳାଉଛନ୍ତି, ଘରକୁ ପଳାଉଛନ୍ତି। ତାମାନେ ଭ୍ୟାକ୍ସିନ୍ର ନିଶ୍ଚୟ ପ୍ରୋଟେକ୍ସନ୍ ଇଫେକ୍ଟ ଅଛି ଆ ଉପରେ, ତେଣୁ ଆମେ ସମସ୍ତେ ଭ୍ୟାକ୍ସିନ୍ ହେବା ଉଚିତ। କାରଣ ମୁଁ ଦେଖିଲି ଆମ ଭାରତର ଯେଉଁ ତଥ୍ୟ ମିଳିଲା 84 କୋଟି ଲୋକ ମାତ୍ର ନେଇଛନ୍ତି ଦୁଇଟା ଭ୍ୟାକ୍ସିନ୍, ଆଉ 79 କୋଟି ଲୋକ ନେଇଛନ୍ତି ଗୋଟିଏ ଭ୍ୟାକ୍ସିନ୍, ଆଉ 80 କୋଟି ଲୋକ ଏପର୍ଯ୍ୟନ୍ତ ବୋଧେ ଭ୍ୟାକ୍ସିନ୍ ନେଇନାହାନ୍ତି ବୋଲି ସେ କହୁଛନ୍ତି। ଯାହା ହଉ, ତା ଛଡ଼ା 50 ଲକ୍ଷ ଭ୍ୟାକ୍ସିନ୍ ସବୁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଗଢୁଛି, ତାକୁ ଏଇ ନେଉନାହାନ୍ତି, ମାନେ ଭ୍ୟାକ୍ସିନ୍ ଅଛି ଆମେ ନେଉନୁ। ତେଣୁ ସମସ୍ତେ ଭ୍ୟାକ୍ସିନ୍ ନେଇଯିବା ଉଚିତ, କାରଣ ଏ ଭାରିଆଣ୍ଟ କ'ଣ ଆଉ କ'ଣ ଭବିଷ୍ୟତରେ ଆସିବ ଆମେ ଜାଣିନୁ, ତେଣୁ ପ୍ରଥମେ ଭ୍ୟାକ୍ସିନ୍ ନେବା ଉଚିତ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତା ଛଡ଼ା ଆମେ ସବୁବେଳେ ଆଗରୁ କହିଆସୁଛୁ ଯେ ସାମାଜିକ ଦୂରତା, ମାସ୍କ ପିନ୍ଧିବେ, ହାତ ସଫା କରିବେ, ଏଗୁଡ଼ାକ ଆପଣ ଭୁଲିବେ ନାହିଁ। ମନେ ରଖନ୍ତୁ ଏ ଭାଇରସ୍ କେବଳ ଆମ ଦେହକୁ ଯାଏ, ଆମ ନାକ ବା ପାଟି ବାଟେ କିମ୍ବା ଆଖି ବାଟେ, ଆମେ ଯଦି ମାସ୍କ ପିନ୍ଧିବା ସେଇଟା ବନ୍ଦ କରିଦେବା ଭାଇରସ୍ ପଶିପାରିବନି। ତେଣୁ ମାସ୍କଟା ସବୁବେଳେ ପିନ୍ଧିବେ, ଯେଉଁଠି ଆପଣ ଜନଗହଳି ଗଲେ ପିନ୍ଧିବେ, ଯେଉଁଠି ଯଦି ବହୁତ କ୍ଲୋଜ୍ କାମ କୋଉଠି କରୁଛନ୍ତି କି ବଜାର ଘାଟ ହେଉଛନ୍ତି ସବୁବେଳେ ପିନ୍ଧିବେ, ଆଉ ଜନଗହଳି ଜାଗାକୁ ଦରକାର ତାହେଲେ ଯିବା ବି ଦରକାର ନାହିଁ, ସେଇଟା ସବୁଠୁ ନମ୍ବର। ତା ଛଡ଼ା ମୁଁ ସବୁବେଳେ କହିଆସିଛି ଆଗରୁ ବି ଯେ ଆମ ନିଜର ବଡିର ରୋଗ ପ୍ରତିରୋଧକ ଶକ୍ତି ଯାହାକୁ ଇମ୍ୟୁନିଟି କୁହାଏ ତାକୁ ଆମେ ବଢ଼ାଇବା ଉଚିତ। ତା ବଢ଼ାଇବା ପାଇଁ ମୁଁ ଗୋଟେ 4 ଫର୍ମୁଲା ଲୋକଙ୍କୁ କହେ ସବୁବେଳେ, ମନେ ରଖନ୍ତୁ 4D, ଡେଲି ଏକ୍ସରସାଇଜ, ଡାଏଟ, ଡିଷ୍ଟ୍ରେସ, ଡିପ୍ ସ୍ଲିପ। ମନେ ରଖନ୍ତୁ ଡେଲି ଏକ୍ସରସାଇଜ ଆପଣ 20 ମିନିଟ ଧରି ଦିନକୁ ଏକ୍ସରସାଇଜ କରିବା ଅତି କମ୍ରେ ସବୁଦିନ କରିବେ। ଡାଏଟ୍ରେ ଆପଣ ହେଲ୍ଦି ଡାଏଟ୍ ଖାଇବେ, ଯେଉଁ ବେଶୀ ଫ୍ରୁଟ୍ସ, ଭେଜିଟେବୁଲ୍ସ, ନଟ୍ସ ଖାଇବେ, ତା ଛଡ଼ା ଭିଟାମିନ୍ ଅଲସୋ ଭିଟାମିନ୍ ଡି ସବୁଦିନ ଆପଣ ଖାଇବେ। 4000 ୟୁନିଟ୍ ସେ ମିଳେ ବଟିକା, 4-5 ହଜାର ସବୁଦିନ ଗୋଟେ ଗୋଟେ ଖାଇବେ, ଆଉ ଅଲଗା ଭିଟାମିନ୍ ବି ଖାଇଲେ ଖରାପ ନାହିଁ। ତାପରେ ଡି ଷ୍ଟ୍ରେସ୍, ଷ୍ଟ୍ରେସ୍ ଆପଣଙ୍କୁ କମେଇବାକୁ ପଡ଼ିବ। ଷ୍ଟ୍ରେସ୍ କେମିତି କମେଇବେ, ଆପଣ ଆଗେ ସେ ସୋସିଆଲ ମିଡ଼ିଆ ଯେଉଁ ପ୍ୟାନିକ୍ ଜିନିଷ ଦେଖିବେନି, ଟିଭିରେ ଯେଉଁ ଶୋ ଗୁଡ଼ା ଆପଣଙ୍କୁ ଆପଣଙ୍କୁ ମନରେ ଆଶଙ୍କା ଜାତ କରିବ, ଆତଙ୍କ ଜାତ କରିବ, ସେଗୁଡ଼ା ଦେଖିବେନି, ଦୂରେଇ ରହିବେ, ମେଡିଟେସନ୍ କରିବେ, ଗୀତ ଶୁଣିବେ, ମ୍ୟୁଜିକ, କମେଡ଼ି ଶୋ ଦେଖିବେ, ଏଗୁଡ଼ା ସବୁ କରିବେ, ସେତେ ଆପଣ ନିଜକୁ ଆଉ ସାଙ୍ଗସାଥି ସାଙ୍ଗେ ମିଳିମିଶିବେ, ଆପଣ ଯିବା ଆସିବା କରିବେ, ମାସ୍କ ପିନ୍ଧିଥିବେ, ସୋସିଆଲ ଡିଷ୍ଟାନ୍ସ ରଖିଥିବେ, ଆପଣ ମିଳିମିଶା କରିପାରିବେ, ଚଷୁଆ ନାହିଁ। ତାପରେ ଡିପ୍ ସ୍ଲିପ୍, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଏବେ ଆମେ ଦେଖିଲୁଣୁ, କାରଣ ଆମର ଯେଉଁ କହନ୍ତି ଅର୍ଲି ଟୁ ବେଡ୍ ଆଣ୍ଡ ଅର୍ଲି ଟୁ ରାଇଜ୍ ମେକ୍ସ ଏ ମ୍ୟାନ୍ ହେଲ୍ଦି ୱେଲ୍ଦି ଆଣ୍ଡ ୱାଇଜ୍, ତା ମାନେ ଆପଣଙ୍କୁ ଶୀଘ୍ର ବେଡ୍କୁ ଯିବାକୁ ପଡ଼ିବ, ଶୋଇବାକୁ ପଡ଼ିବ, ଆଉ ଭଲ ନିଦ ହେବା ଦରକାର, ଭଲ ନିଦ ହେବା ଦରକାର। ତା ପାଇଁ କ'ଣ ଆପଣ ଏକ୍ସରସାଇଜ ହେଲ୍ପ କରେ, ନିଦ ଶୋଇବାର ଘଣ୍ଟେ 2 ଘଣ୍ଟା ଆଗରୁ କୌଣସି ଯେଉଁ କମ୍ପ୍ୟୁଟର ଟିଭି ଦେଖିବା ବନ୍ଦ କରିବେ, କାରଣ ତାର ଇଫେକ୍ଟ ପଡ଼ିପାରେ, ଆଉ 6-8 ଘଣ୍ଟା ଶୋଇବାଟା ନିହାତି ଦରକାର। ତାର 6-8 ଘଣ୍ଟା ଯେଉଁ ନିଦର ପ୍ରଥମ ଅଧା, ପ୍ରଥମ 4 ଘଣ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ସେତେବେଳେ ଆମ ବଡିରୁ ଗ୍ରୋଥ ହର୍ମୋନ ବାହାରେ, ଆଉ ସେଇ ଆମର ଯେଉଁ ପ୍ରତିରୋଧକ ଶକ୍ତି ସେତେବେଳେ ବଢ଼ିଯାଏ, ଯେଉଁ ସେଲ୍ ମାନେ ତିଆରି ହୁଅନ୍ତି ସେମାନେ ବହୁତ ବଢ଼ି, ତାଙ୍କ ପାୱାର ବଢ଼ିଯାଏ, ନମ୍ବର ବଢ଼ିଯାଏ, ତେଣୁ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଏଇଟା ଯଦି କରିବେ, ଆପଣ ଭ୍ୟାକ୍ସିନ୍ ନେବେ, ଆପଣ
ସୋସିଆଲ ଡିଷ୍ଟାନ୍ସିଂ ସାନିଟେସନ ଆଉ ମାସ୍କ ପିନ୍ଧିବେ ଆଉ ଆପଣ ଯୋଉ 4D କହିଲି କରିବେ ଆପଣ ନିଶ୍ଚିତ ସ୍ୱାସ୍ଥ୍ୟ ସବଳ ରହିବେ ଆପଣ ପାଖକୁ ଭାଇରସ ଆସିବନି ତେଣୁ ଆପଣଙ୍କୁ ଏତିକି ମୁଁ କହୁଛି ଡରିବାର ନାହିଁ ଆପଣ ନିଜର ଯତ୍ନ ନିଅନ୍ତୁ ଆଉ ନିଶ୍ଚୟ ଏ ପାଣ୍ଡେମିକ ନିଶ୍ଚୟ ଦିନେ ପଳେଇବ ଆପଣମାନେ ନିଶ୍ଚୟ ପୁଣି ସେ ନର୍ମାଲ ଲାଇଫକୁ ଫେରି ଆସିବେ ଆଉ ମୁଁ ସେତିକି କହି ଆପଣଙ୍କୁ ଶୁଭେଚ୍ଛା ସହ ରହୁଛି ନମସ୍କାର।